ମର୍ଣ୍ଣିଂରେ ସନ୍ଧ୍ୟାରେ ମୋତେ ଟିକେ ଜ୍ୱର ଆସିଲା। ତ ଜ୍ୱର ଆସିଲା ଯେତେବେଳେ ମୁଁ କ'ଣ କଲି ନା, ମାନେ ଜ୍ୱର ଧୀରେ ଧୀରେ ଏମିତି ଆସିଲା। ତାପରେ ରାମଦେବ ବାବୁ କେତେ ଗୋଟି ଫାଇନ୍ ଜାଣିଲଣି? ରାମଦେବ ବାବୁଙ୍କୁ ଫାଇନ୍ ହେଇଛି କେତେ ଗୋଟି? ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ବ୍ୟସ୍ତ ହୁଅନ୍ତୁନି। ଫ୍ରେଣ୍ଡସ୍, କୋଭିଡ଼୍ର ସିଚୁଏସନ୍ ତ ଏମିତି ଚାଲିଛି, ତ ଧୀରେ ଧୀରେ ମାନେ ଯାହା ଶୁଣିବାକୁ ପାଉଛୁ ଧୀରେ ଧୀରେ କୋଭିଡ଼୍ ବି କମି କମି ଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରୁଛନ୍ତି, ଖାଲି ଲକ୍ଡାଉନ୍ ବି ବଢ଼େଇ ଚାଲିଛନ୍ତି। ତ ବ୍ୟସ୍ତ ହେବାର କିଛି ନାହିଁ ଫ୍ରେଣ୍ଡସ୍, ଆଉ ସବୁକିଛି ଭଲ ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ତ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଥିଲି। ତ ଭ୍ୟାକ୍ସିନ୍ର ମାନେ ଆକ୍ଚୁଆଲି ଭ୍ୟାକ୍ସିନ୍ ନେଇସାରିଲା ପରେ କ'ଣ ନେଇସାରିଲା ପରେ କେମିତି ଲାଗିଲା? ତ ଭ୍ୟାକ୍ସିନ୍ ମୁଁ ଫ୍ରେଣ୍ଡସ୍ ନେଇକି ଆସିସାରିଲା ପରେ ମୁଁ ହେଉଛି ସନ୍ଧ୍ୟାରେ ମୋତେ ଟିକେ ଜ୍ୱର ଆସିଲା। ତ ଜ୍ୱର ଆସିଲା ଯେତେବେଳେ ମୁଁ କ'ଣ କଲି ନା, ମାନେ ଜ୍ୱର ଧୀରେ ଧୀରେ ଏମିତି ଆସିଲା। ତାପରେ ଜ୍ୱରରେ ଆସିଲା ଯେତେବେଳେ ମୁଁ ପାରାସିଟାମଲ୍ ଗୋଟେ ଖାଇଦେଇଥିଲି। ତ ତାପରେ ମର୍ଣ୍ଣିଂରେ ବି ସେମିତି ଜ୍ୱର ଥିଲା, ମର୍ଣ୍ଣିଂରେ ଜ୍ୱର ଥିଲା, ମୁଁ ବି ମର୍ଣ୍ଣିଂରେ ବି ଗୋଟେ ପାରାସିଟାମଲ୍ ଖାଇଦେଲି। ତ ମୁଣ୍ଡଟା ଏମିତି ବୁଲାଉଥିଲା ଆଉ ଏମିତି ଟିକେ ଦୁର୍ବଳ ଲାଗୁଥିଲା। ତାପରେ କିଛି ଆଉ ଏତେ କିଛି ହେଲାନି, କାଲି ମେଡ଼ିସିନ୍ ଯେମିତି ଖାଇଦେଲି। ତ ଭଲ ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା। ଆଶା କରୁଛି ଆପଣମାନେ ବି ଯଦି ଭ୍ୟାକ୍ସିନ୍ ନେଉଛନ୍ତି କିଛି ଭୟ କରିବାର ନାହିଁ, ଆଉ ଏମିତି ଟିକେ ନର୍ମାଲି ଜ୍ୱର ଆସିବ। କାହାକୁ କାହାକୁ ଏମିତି ଜ୍ୱର ଆସୁଛି, କାହାକୁ ବି ଆସୁନାହିଁ ଜ୍ୱର, ତ କିଛି ଡରିବାର କିଛି ନାହିଁ, ଭୟ କରିବାର କିଛି ପ୍ରୋବ୍ଲେମ୍। ଆପଣମାନେ ଯଦି ଭ୍ୟାକ୍ସିନ୍ ନେଉଛନ୍ତି ତାହେଲେ ଏମିତି ନର୍ମାଲି ଜ୍ୱର ଟିକେ ଟିକେ ଆସିପାରେ, ଆଉ କିଛି ଭୟ କରିବାର କିଛି ନାହିଁ, ଆଉ ଏମିତି ଛାଡ଼ିଯିବ। ଆଉ ଯଦି ବି ଆପଣଙ୍କୁ ବେଶୀ ଜ୍ୱର ଲାଗୁଛି କି କିଛି ମାନେ ୱିକ୍ ଲାଗୁଛି, ଆପଣମାନେ ତାହେଲେ ଟିକେ ORS ବି ଆପଣ ପିଇପାରିବେ, ORS କିମ୍ବା ORS ଲିକ୍ୱିଡ଼। ଆଉ ଯଦି ଦୁର୍ବଳ ଲାଗୁଛି ଆପଣଙ୍କୁ, ଆଉ ତ ଆପଣ ଯଦି ଆପଣ ପାରାସିଟାମଲ୍ ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଜମା ଦୁଇଟା ଖାଇଛି, ଗୋଟେ ସନ୍ଧ୍ୟାରେ ଖାଇଥିଲି ଆଉ ଗୋଟେ ସକାଳେ ଖାଇଲି ପାରାସିଟାମଲ୍। ତ ଯଦି ଆପଣମାନେ ବି ଭ୍ୟାକ୍ସିନ୍ ନେଇନାହାନ୍ତି ତାହେଲେ ନିଶ୍ଚୟ ନିଅନ୍ତୁ, ଆଉ ରେଜିଷ୍ଟର ବି କରିଦିଅନ୍ତୁ। ଯେଉଁମାନେ ରେଜିଷ୍ଟର କରିନାହାନ୍ତି ରେଜିଷ୍ଟର ବି ନିଶ୍ଚୟ କରନ୍ତୁ। ଯଦି ରେଜିଷ୍ଟରରେ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ଗୋଟେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ତାହେଲେ ସେ ଭିଡ଼ିଓଟି ଆପଣ ଦେଖିକି ସେଥିରେ ଫଲୋ କରିକି ଆପଣ ବି ଭ୍ୟାକ୍ସିନ୍ ନେଇପାରିବେ। ସ୍ଲଟ୍ ବି ବୁକିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିରେ ବି ବୁକିଂ ହୋଇପାରିବ। କିନ୍ତୁ ଏଇଟା ଗୋଟେ କ'ଣ କି, ନୋଟିଫିକେସନ୍ ଯେତେବେଳେ ଆଭେଲେବୁଲ୍ ହେଉଛି ତାଙ୍କର ନୋଟିଫିକେସନ୍ଟା ଆସୁଛି, ତ ନୋଟିଫିକେସନ୍ ଆସିଲା ପରେ ଆପଣ ସଙ୍ଗେ ସଙ୍ଗେ ସେତେବେଳେ ବୁକିଂ କରିଦେବେ, ଆଉ ବୁକିଂ କରିସାରିଲା ପରେ ଆପଣ ନୋଟିଫିକେସନ୍। ତାପରେ ମୋର ହେଉଛି ଭ୍ୟାକ୍ସିନ୍ ନେଇସାରିଲା ପରେ ମୋର ଆଉ ଗୋଟେ ସେକେଣ୍ଡ ଡୋଜ୍ ଯେତେବେଳେ ବି 84 days, ମାନେ ଅଗଷ୍ଟ 23 ସେକେଣ୍ଡ ଡୋଜ୍ଟା। ତ ଆପଣମାନେ ବି ନିଶ୍ଚୟ ଭ୍ୟାକ୍ସିନ୍ ନିଅନ୍ତୁ, ଯଦି ନ ନେଇଛନ୍ତି ତାହେଲେ ନିଶ୍ଚୟ ଭ୍ୟାକ୍ସିନ୍ ନିଅନ୍ତୁ, ଆଉ କିଛି ଭୟ କରିବାର ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ମୁଁ ଏବେ ଭାଇମାନେ ମାନେ ଠିକ୍ଠାକ୍ ଅଛି, ଆଉ ଜ୍ୱର ଯେଉଁ ଆସିଥିଲା ମୋର ଜ୍ୱର ବି ଏବେ ନାହିଁ, ଆଉ ଏବେ ବଡି ବି ଠିକ୍ଠାକ୍ ଲାଗୁଛି, ଆଉ ଆପଣମାନେ ବି ଭ୍ୟାକ୍ସିନ୍ ନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୋର ଗୋଟେ ସିମ୍ ଆକ୍ଚୁଆଲି ଭଡ଼ାଫୋନ୍ ସିମ୍ଟା ମାନେ ବ୍ଲକ୍ ହୋଇଯାଇଛି, ମାନେ ଭଡ଼ାଫୋନ୍ VI ଷ୍ଟୋର୍, ବର୍ତ୍ତମାନ ତ ଭଡ଼ାଫୋନ୍ VI ହୋଇଯାଇଛି, ଆଉ VI ଷ୍ଟୋର୍ ଯିବି। VI ଷ୍ଟୋର୍ ଗୋଟେ ଦେଖାଉଛି ବର୍ମୁଣ୍ଡାରେ ଅଛି ବୋଲି, ମୁଁ ସେଠିକି ଯିବି। ତ ଗଲା ପରେ ସେଠି ସିମ୍ଟା ଆଜି ନେଇକି ଆସିବି, କାହିଁକିନା ମୋର 3-4 ଦିନ ହେଲା ଏମିତି ବନ୍ଦ ହୋଇଗଲାଣି, ଆଉ ନେଟୱାର୍କ ବିଲକୁଲ ଆସୁନି, ସିମ୍ଟା କ'ଣ ଡ୍ୟାମେଜ୍ ହୋଇଯାଇଛି। ମୁଁ କାଲି କଷ୍ଟମର କେୟାର ଫୋନ୍ କରିଥିଲି, ସେ କହୁଥିଲେ ଅଲଗା ଗୋଟେ ଭଡ଼ାଫୋନ୍ ନମ୍ବର ମୁଁ କଲ୍ କରିଥିଲି, ସେ କହୁଥିଲେ କ'ଣ ଡ୍ୟାମେଜ୍ ହୋଇଯାଇଛି ବୋଲି ସିମ୍ଟା। ତାହେଲେ ମୁଁ ଯିବି VI ଷ୍ଟୋର୍, ସିମ୍ଟା ନିଶ୍ଚୟ ନେଇକି ଆସିବି, କହିଲେ ସିମ୍ ନମ୍ବରଟା ନିହାତି ଦରକାର। କେତେ କଲ୍ ଆସୁଥିବ ସେଟା ସିମ୍ଟା ଦେଖିଲାକୁ ମାନେ ଏମିତି ଏବେ ବନ୍ଦ ହୋଇଯାଇଛି, ତାହେଲେ ସେ VI ଷ୍ଟୋର୍ ଯିବି, ଯାଇକି ସେଠୁ ସିମ୍ଟା ବାହାର କରିକି ନେଇକି ଆସିବି। ତ ମୋର ଯେଉଁ ଅନଲାଇନ୍ ବ୍ୟାଙ୍କିଂ ନେଟ୍ ବ୍ୟାଙ୍କିଂ ଏମିତି ଥିଲା ଆମର, ମାନେ ଫୋନ୍ ପେ ଗୁଗୁଲ୍ ପେ ଏମିତି ସବୁ ବନ୍ଦ ମୋର ହୋଇଯାଇଛି, କାହିଁକିନା ସେଇ ନମ୍ବରରେ ହିଁ ମୋର ସବୁ ଥିଲା। ମୁଁ କାଲି ଗୋଟେ ପ୍ରୋବ୍ଲେମ୍ ହେଲା, ଲଗ୍ ଆଉଟ୍ କରିଦେଲି, ତ ଆଉ ଲଗ୍ଇନ୍ ହେଉନି, ନମ୍ବରଟାକୁ SMS କିଛି ଆସୁନି, ସେଥିପାଇଁ ମାନେ ଏମିତି ପ୍ରୋବ୍ଲେମ୍ ହୋଇଛି। ତ ମୁଁ ଯିବି ବର୍ତ୍ତମାନ ସେ ସିମ୍ଟା ଆଗ ଫାଷ୍ଟ ଖୋଲିକି ନେଇକି ଆସିବି। ମୁଁ ଯାଇଥିଲି ସିମ୍ଟା ବାହାର କରିବା ପାଇଁ, ସିମ୍ଟା ତ ବାହାରିଲାନି, ତ ଆଜି ପ୍ରୋବ୍ଲେମ୍ ହେଲା କି ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କରୁନି। ଯାଉଛି ପ୍ରିଣ୍ଟର୍ ଗୋଟେ ଅଛି ପ୍ରିଣ୍ଟର୍ ଦୋକାନ, ସେ ପ୍ରିଣ୍ଟର୍ ଦୋକାନକୁ ଫଟୋସପ୍ରେ ସେ ଯାହା ଅଛି ତା'ର ମାନେ ଆକ୍ଚୁଆଲି ଡେଟ୍ ଅଫ୍ ବାର୍ଥ ଅଛି ଆଧାର କାର୍ଡ଼ ଯେଉଁଟା, ସେଇଟା ହେଉଛି ଯେତେବେଳେ ସିମ୍ ଆଣିଥିଲି ସେ ଭୁଲ ଭାଲ କ'ଣ ଇନପୁଟ୍ କରିଦେଇଥିଲେ। ତ ବର୍ତ୍ତମାନ ଯେହେତୁ ସିମ୍ଟା ଡ୍ୟାମେଜ୍ ହେଇଛି, ତ ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ ନହେଲେ ତ ବାହାରିବନି। ମୁଁ ଯାଉଛି ବର୍ତ୍ତମାନ ପ୍ରିଣ୍ଟର୍କୁ ସେ ଫଟୋସପ୍ରେ ପକାଇକି ସେ ବାହାର କରିକି ଦେବେ, ବାହାର କରି ଆସିଲା, କାଲି ପୁଣି ଯାଇକି ନେଇକି ଆସିବି ସିମ୍ଟା ବାହାର କରି।
तो जाऊँ बर्तमान प्रिंटर को वर्षा किंतु पूरा भुवनेश्वर बहुत प्रबल बहुत जोर वर्षा है पकोचे बहुत जोर हो गला वर्षा खरा गरम जिते जोर लगुला बर्षा हो शांति लगुच बर्तमान जीवा पहुँचल दुकान पाखे मास्कटा पिंधा दुकान बंद अच्छे दुकान बंद अच्छे आसिक अच्छा से आसे बर्तमान प्रिंट काटिकार अच्छे बाबा को फाइन लगे बाबा हाथ उपर करमदेव बाबा केते गोटे फाइन जान लो रामदेव बाबा को फाइन केते गोटे कौन भाई देख मो वीडियो देख तुम वीडियो ते हाय कर दियो हाँ हाँ तो आधार कार्ड प्रिंटर नहीं आसली तो हो गलम रेडी कल जी वोडाफोन ऑफिस से सीमटा बाहर कर तो फ्रेंड्स आज वीडियो थी इतनी तो वीडियो रे आपनो वीडियो टी लाइक करूँ शेयर करूँ सब्सक्राइब निश्चय करूँ चैनल को आपन जो नुआ अच्छा निश्चय सब्सक्राइब करूँ।